ସୋ ହ୍ୟାଲୋ ଏଭ୍ରିୱାନ୍, ଯେଉଁଠି ଆଜି ଆମେ ଏକ ଟପିକକୁ ନେଇ ଡିସ୍କସନ୍ କରୁଛେ, କୋଉଠି ନା କୋଉଠି ଏହା ସମସ୍ତଙ୍କୁ କ୍ଷୋଭ ପହଞ୍ଚାଇପାରେ, ପରନ୍ତୁ ଏହା ଏକ ସତ୍ୟ ଘଟଣା। ତେବେ ଏହି ସତ୍ୟ ଘଟଣା ହେଉଛି କାହା ପାଇଁ କି ନା ଜଣେ ପିଲାଟିଏ, ଯାହାକି ବଲାଙ୍ଗୀର ଜିଲ୍ଲାରୁ ସ୍ୱପ୍ନ ଦେଖିବା ଆରମ୍ଭ କରେ ଆଉ ସେ ସ୍ୱପ୍ନକୁ ସାକାର ମଧ୍ୟ କରେ। ଯେତେବେଳେ ସ୍ୱପ୍ନକୁ ସାକାର କରେ ଆଉ ସେଇ ପିଲା ସ୍ୱପ୍ନକୁ ସାକାର କରିବା ଭିତରେ ପ୍ରତିଟି ଜେନଜି ଗ୍ରୁପ ଭିତରେ ହୃଦୟରେ ଘର କରି ରହେ। କିନ୍ତୁ ଯେତେବେଳେ ସେ ସ୍ୱପ୍ନର ମହଲରୁ ବାସ୍ତବତାର ମହଲ ଆଡ଼କୁ ଯାଏ, ସେଇ ବାସ୍ତବତାର ମହଲରେ ତାକୁ ରହିବାର ସୁଯୋଗ ମିଳେ। ସେଇ ରହିବା ମହଲରେ ବୋଧ ହୁଏ ତା ପାଇଁ କମ୍ ଦିନର ସମୟ ରହିଥିଲା। ବୋଧ ହୁଏ ବିଧିର ଏହା ନିୟମ ଥିଲା, ବୋଧ ହୁଏ ସେଇ ମହଲରେ ସେ କମ୍ ଦିନ ରହିବ। ସେଥିପାଇଁ ତାର ନିର୍ଦ୍ଦେଶ ଆସେ ଆଉ ସେ ସେ ମହଲକୁ ଛାଡ଼ିବାକୁ ପଡ଼େ ଆଉ ସମସ୍ତଙ୍କ ହୃଦୟରୁ ସେ ବିଦାୟ ନିଏ। ତେବେ ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବେଦାନ୍ତ କ୍ଲାସେସକୁ, ଯେଉଁଠି ଏଇ ଟପିକ ମୁଁ କାହା ବିଷୟରେ କହୁଛି, ଆପଣ କୋଉଠି ନା କୋଉଠି ଜାଣି ସାରିଥିବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଯିଏକି ପ୍ରତିଟି ଜେନଜି ଗ୍ରୁପରେ ବା ଜେନଜି ଗ୍ରୁପ ପିଲାମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ହୃଦୟରେ ଘର କରିଥିବା ସେଇ ବାଦଶାହ, ସେଇ ସଙ୍ଗୀତ ଦୁନିଆର ବାଦଶାହ ହ୍ୟୁମାନ ସାଗର। ଏଇ ହ୍ୟୁମାନ ସାଗର ପିଲାଟି ଦିନରୁ ଯଦି ଆମେ ଦେଖିବେ, ଯୋଉଟାକି ସଙ୍ଗୀତ ଦୁନିଆ ପ୍ରତି ତାଙ୍କର ଆକୃଷ୍ଟ ରହିଥିଲା ଏବଂ ସେ ବଲାଙ୍ଗୀର ଟିଟଲାଗଡ଼ରେ ଯାହାକି ଜନ୍ମଗ୍ରହଣ କରିଥିଲେ 25 ନଭେମ୍ବର 1990ରେ। ଆଉ ସଙ୍ଗୀତ ପ୍ରତି ତାଙ୍କର ପିଲାବେଳୁ ଯାହାକି ଇଣ୍ଟରେଷ୍ଟ ରହିଥିଲା ଏବଂ ଯିଏକି ତାଙ୍କର ବାପା ମା ମଧ୍ୟ କ'ଣ ଥିଲେ ନା ସଙ୍ଗୀତଜ୍ଞ ଥିଲେ, ଯାହାଙ୍କ ଠାରୁ ସେ ଶିକ୍ଷକତା ପାଇଥିଲେ। ତେଣୁ ଯୋଉଠି ଘରେ ପରିବାର ବାପା ମା ଯୋଉଠି ସଙ୍ଗୀତ ଶିକ୍ଷାଦାନ କରିପାରନ୍ତି, ତାଙ୍କ ପାଇଁ ଆଉ ଶିକ୍ଷକର ଆବଶ୍ୟକତା କ'ଣ ରହିଛି? ଯେତେବେଳେ ତାପରେ ଯେତେବେଳେ ସେ ତାଙ୍କର ନିଜର କ୍ୟାରିୟର ଷ୍ଟାର୍ଟ କରନ୍ତି, ପ୍ରାଥମିକ ଶିକ୍ଷା, ଉଚ୍ଚଶିକ୍ଷା ଲାଭ କରନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଏମବିବିଏସ୍ ଅର୍ଥାତ୍ ଡାକ୍ତରୀ ଶିକ୍ଷା ଲାଭ କରିବା ପାଇଁକି ପ୍ରସ୍ତୁତ ହୁଅନ୍ତି ଏବଂ ସିଲେକ୍ସନ ମଧ୍ୟ ହୁଅନ୍ତି। କିନ୍ତୁ ତାଙ୍କୁ ଏଇ ସଙ୍ଗୀତ ଦୁନିଆ ଏତିକି ଆକୃଷ୍ଟ କରି ରଖେ, ଯୋଉଠିକି ସେ ଡାକ୍ତରୀ ପଢ଼ାକୁ ମଧ୍ୟ ପଛରେ ପକାଇ ଏଇ ସଙ୍ଗୀତ ଦୁନିଆ ଆଡ଼କୁ ପଳେଇ ଆସନ୍ତି। କିନ୍ତୁ ଏଇ ସଙ୍ଗୀତ ଦୁନିଆ ଭିତରେ ସେ ପ୍ରଥମ ସୋପାନ ଯେତେବେଳେ ଚଢ଼ନ୍ତି, କେଉଁଠି ନା ଯୋଉଠିକି ତରଙ୍ଗ ଟିଭିର ଭଏସ୍ ଅଫ୍ ଓଡ଼ିଶା ସିଜନ 2 ରେ ସେ ପାର୍ଟିସିପେଟ୍ କରନ୍ତି ଏବଂ ୱିନର ମଧ୍ୟ ହୁଅନ୍ତି। ତା ସହିତ ସହିତ ଯେତେ ସଙ୍ଗୀତଜ୍ଞ ରହିଛନ୍ତି, ତାଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରନ୍ତି। ତେଣୁ ବହୁତ ହି କମ୍ ସମୟ ଭିତରେ ସେ ଓଲିଉଡର ପ୍ଲେବ୍ୟାକ୍ ସିଙ୍ଗର ବନିଯାଆନ୍ତି। ତେଣୁ ଯଦି ଆମେ ଦେଖୁ, ତାଙ୍କର ଫାଷ୍ଟ ବ୍ରେକ୍ ସିଏ ପାଆନ୍ତି ଓଲିଉଡ ମୁଭିରେ, ଯାହାକି ଇସ୍କ ତୁ ହି ତୁ। ଏଇ ମୁଭିରେ ସେ ଚାନ୍ସ ପାଆନ୍ତି ଏବଂ ତାଙ୍କର ଜଲବା ସେଥିରେ ସେ ଦେଖାନ୍ତି ଏବଂ ନିଜକୁ ପ୍ରୁଫ୍ ମଧ୍ୟ କରନ୍ତି, ଯେଉଁଠି ତାଙ୍କର ସଙ୍ଗୀତ ବା ତାଙ୍କର ଗୀତ ଗାଇବା ଶୈଳୀ ମାଧ୍ୟମରେ। ତେବେ ତାପରେ ପରେ ନେକ୍ସଟ ଫିଲ୍ମ ଯେମିତିକି ଆପଣଙ୍କର ଜଗା ହାତରେ ପଗା, ଆପଣଙ୍କର ଲଭ୍ you Jessica, Romeo Juliet, ଏଭଳି ବହୁତ କିଛି ମୁଭିରେ ସେ ନିଜର ଦକ୍ଷତାକୁ ପ୍ରକାଶ କରନ୍ତି ବା ପ୍ରଦର୍ଶନ କରନ୍ତି ଆଉ ଯୋଉଠି ସମସ୍ତଙ୍କ ହୃଦୟରେ ଏଇ ସଙ୍ଗୀତକୁ ନେଇ ରାଜ କରନ୍ତି। ଆଉ ତାଙ୍କର ଯୋଉ ଭାବପୂର୍ଣ୍ଣ ରୋମାଣ୍ଟିକ ଯୋଉ ଭଏସ ରହିଛି, ମେଲୋଡିୟସ୍ ଟ୍ୟୁନ୍ ରହିଛି, ଯୋଉଥିପାଇଁ ତାଙ୍କୁ ସମସ୍ତେ ଆକ୍ସେପ୍ଟ କରନ୍ତି। ଆଉ ପାରିବାରିକ ଜୀବନ ଦେଖିଲେ, ଯିଏକି 2017 ମସିହାରେ ଶ୍ରେୟା ମିଶ୍ରଙ୍କୁ ମଧ୍ୟ ବିବାହ କରନ୍ତି ଏବଂ ତାପରେ ପରେ ଯିଏକି ପଲିଟି ଅର୍ଥାତ୍ ରାଜନୀତିରେ ମଧ୍ୟ ସେ ଯୋଗ ଦିଅନ୍ତି 2019 ମସିହାରେ ବିଜେଡି ଦଳରେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କର ବିବାହ ବିଚ୍ଛେଦ ହୁଏ, ଯାହା ଆମେ ସୋସିଆଲ ମିଡିଆରୁ ଶୁଣୁ। ଆଉ କିନ୍ତୁ ତାଙ୍କର ଗୀତ ପ୍ରତି ଯୋଉ ବା ସଙ୍ଗୀତ ପ୍ରତି ଯୋଉ ଭଲ ପାଇବା ଥାଏ, ତାହା କେବେ ବି ମରି ନଥାଏ। ଅର୍ଥାତ୍ ସେ ଷ୍ଟେଜ ଶୋ ହେଉ କିମ୍ବା ଆପଣଙ୍କର ସଙ୍ଗୀତ ଓଲିଉଡ ମୁଭିରେ ହେଉ କିମ୍ବା ଆଲବମ ଜଗତରେ ହେଉ, ସେ ସକ୍ରିୟ ରହିଥାନ୍ତି। ଏବଂ ଯେତେବେଳେ କି ତାଙ୍କର ପୁରସ୍କାର କଥା ଆମେ ଡିସ୍କସନ କରୁ, ସେ ତରଙ୍ଗ ସିନେ ଆୱାର୍ଡ ପ୍ଲେବ୍ୟାକ୍ ସିଙ୍ଗର, ବେଷ୍ଟ ସିଙ୍ଗର ଭାବେ ଆୱାର୍ଡ ପାଇବା ସହିତ, ଯେ କି ୟୁଟ୍ୟୁବର ଗୋଲ୍ଡେନ ବଟନ ପାଇବା ସହିତ ଭଏସ୍ ଅଫ୍ ଓଡ଼ିଶା ୱିନର ମଧ୍ୟ ସେ ହେଇଥିଲେ। ତେଣୁ ପୁରସ୍କାର ରାଶି କହିଲେ ସେ ବହୁତ କିଛି ତାଙ୍କ ଲାଇଫରେ, ଜୀବନରେ ହାସଲ ମଧ୍ୟ କରିଛନ୍ତି। ତେବେ ଏଇ ହ୍ୟୁମାନ ସାଗର ଯେତିକି ନାଁ କରି କରି ଯାଉଥିଲେ, ବୋଧ ହୁଏ ସେଇଠି ବ୍ରେକ୍ ଲଗେଇବା ପାଇଁ ତାଙ୍କୁ ଏକ ରୋଗ ଅର୍ଥାତ୍ ମଲ୍ଟି ଅର୍ଗାନ ଯାହାକି ଫେଲିଓର ହେବାରେ ଲାଗିଥିଲା। ତା ପଛରେ ସୋସିଆଲ ମିଡିଆରେ ହାଇଲାଇଟ୍ ହେଉଥିବା ବହୁତ କିଛି କାରଣ ଥାଇପାରେ। ସେ ପାରିବାରିକ ବିଚ୍ଛେଦ ହଉ କିମ୍ବା କୌଣସି ବି କାରଣ ହେଉ, ତା ପାଇଁ ସେ ନିଜେ ଦାୟୀ ହୁଅନ୍ତୁ କି ଭଗବାନ ବୋଧହୁଏ ତାଙ୍କୁ ସେତିକି ଆୟୁଷ ଦେଇଥିଲେ, ତାହା ବି କାରଣ ହେଉ, କୌଣସି ନା କୌଣସି କାରଣ ହେଉ, ବଟ୍ ସେ ଆଡମିଟ୍ ହୁଅନ୍ତି 15 ନଭେମ୍ବର 2025ରେ ଏମ୍ସ ଭୁବନେଶ୍ୱରରେ। ମଲ୍ଟି ଅର୍ଗାନ ତାଙ୍କର ଫେଲିଓର ହୁଏ। ଲିଭର, କିଡନୀ ଏସବୁ ଜିନିଷ କୋଉଠି ନା କୋଉଠି ଫେଲିଓର ହୁଏ। ଆଉ ଡକ୍ଟର ମାନେ ବହୁତ ପ୍ରଚେଷ୍ଟା ମଧ୍ୟ କରନ୍ତି ତାଙ୍କୁ କେମିତି ରିକଭରି କରାଯାଇପାରିବ। ପ୍ରତିଟି ଓଡ଼ିଆ ମଧ୍ୟ ଚାହୁଁଥାଏ ଯେ ଆମେ ଆଉ ଥରେ ତାଙ୍କର ଗୀତ ଶୁଣିବା ପାଇଁକି ଭଗବାନ ତାଙ୍କୁ ଫେରେଇ ଦିଅନ୍ତୁ। କିନ୍ତୁ 17 ନଭେମ୍ବର 2025ରେ ମାତ୍ର 34 ବର୍ଷ ବୟସରେ ଏହି ହ୍ୟୁମାନ ସାଗରର ଦେହାନ୍ତ ହୁଏ, ଅର୍ଥାତ୍ ମୃତ୍ୟୁବରଣ କରନ୍ତି। ତେବେ ଓଡ଼ିଆ, ପ୍ରତିଟି ଓଡ଼ିଆ ପାଇଁ ଏହା ଏକ ଦୁଃଖଦପୂର୍ଣ୍ଣ ମୁହୂର୍ତ୍ତ ହୋଇ ଛିଡ଼ା ହୁଏ। ଅର୍ଥାତ୍ ସଙ୍ଗୀତ ଦୁନିଆର ଏକ କିମ୍ବଦନ୍ତୀ, ଯୋଉଠି ଜେନଜି ଗ୍ରୁପରେ ଏଇ ଯୋଉ ପର୍ସନ ଜାଗା ନେଇଥିଲେ ହୃଦୟରେ, ସମସ୍ତେ ତାଙ୍କୁ ହରାନ୍ତି ଏବଂ ତାଙ୍କର ସ୍ୱର ସବୁଦିନ ପାଇଁ ଲିଭିଯାଏ। ନିଶ୍ଚିତ ଭାବେ ତାଙ୍କ ଆତ୍ମାର ଆମେ ସଦ୍ଗତି କରିବା। ଯୋଉଠି ବି ରୁହନ୍ତୁ, ସେ ଶାନ୍ତିରେ ରୁହନ୍ତୁ। ଏହା ସହିତ ତାଙ୍କର ସଙ୍ଗୀତ ମାଧ୍ୟମରେ ସେ ସମସ୍ତଙ୍କ ହୃଦୟରେ ଜୀବିତ ନିଶ୍ଚିନ୍ତ ଭାବେ ରହିବେ, ଏତିକି ତ ନିଶ୍ଚିନ୍ତ ଭାବେ କାମନା। Thank you, thank you sir.